ଓଡ଼ିଶାର ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ କ୍ଷେତ୍ରଫାଳ କଣ୍ଟିଆଗଡ଼ ଗ୍ରାମର ନିବାସୀ କଳାକାର ଧ୍ରୁବାନନ୍ଦ ଦାସ ପେଶାରେ ଜଣେ ସେ କଳାକାର ସଙ୍ଗୀତ ଗାଇ ନିଜ ପରିବାର ଭରଣ ପୋଷଣ କରନ୍ତି ଏବେ ସେ ବଡ଼ ରୋଗ କ୍ୟାନ୍ସରରେ ପୀଡ଼ିତ ଅଛନ୍ତି ଜିଲ୍ଲାର ପ୍ରଶାସନ ତରଫରୁ ଆର୍ଥିକ ସହାୟତା ମିଳିନଥିବାରୁ ନିରାଶ ହୋଇପଡ଼ିଛନ୍ତି ପରିବାରର ଲୋକେ ଆଜି ଧର୍ମଶାଳା ଡିଜିଟାଲ ମିଡ଼ିଆ କ୍ଲବର 30 ଜଣିଆ ଦଳ ତାଙ୍କ ବାସଭବନରେ ପହଞ୍ଚି ପରିବାରବର୍ଗଙ୍କୁ ସାନ୍ତ୍ୱନା ଦେବା ସହିତ ଆର୍ଥିକ ସାହାଯ୍ୟ କରିଛନ୍ତି ଏଥିସହିତ ସରକାରଙ୍କ ବିଭିନ୍ନ ସାହାଯ୍ୟ କିପରି ପାଇପାରିବେ ସେଥିପ୍ରତି ଦୃଷ୍ଟିଗୋଚର କରିବ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ ଧର୍ମଶାଳା ଡିଜିଟାଲ ମିଡ଼ିଆ କ୍ଲବର ସଭାପତି ସ୍ମୃତି ରଞ୍ଜନ ବେହେରା ଉପସଭାପତି ଅନିଲ କୁମାର ବଳ ସମ୍ପାଦକ ପ୍ରାଣବନ୍ଧୁ ରାଉତ ସହ ସମ୍ପାଦକ ସବ୍ୟସାଚୀ ସାହୁ କୋଷାଧ୍ୟକ୍ଷ ଅଶୋକ କୁମାର ବେହେରା ବିଶ୍ୱ ପ୍ରକାଶ ଖୁଣ୍ଟିଆ ଆଇନ ପରାମର୍ଶଦାତା ନିରଞ୍ଜନ ସାମଲ ଆଦି ଉପସ୍ଥିତ ଥିଲେ ମୋ ନାଁ ପ୍ରାଣବନ୍ଧୁ ରାଉତ ମୁଁ ଧର୍ମଶାଳା ଡିଜିଟାଲ ମିଡ଼ିଆର ସମ୍ପାଦକ ଅଛି ଦୁର୍ଗାନନ୍ଦ ଦାସଙ୍କ ବିଷୟରେ କ'ଣ କହିବାକୁ ଚାହିଁବେ ଆମେ ବିଭିନ୍ନ ଗଣମାଧ୍ୟମରୁ ସୂଚନା ପାଇଲୁ ଯେ ଧ୍ରୁବ ବାବୁଙ୍କୁ ବର୍ତ୍ତମାନ କର୍କଟରୁ ଗୋଟେ ପୀଡ଼ିତ ଅଛନ୍ତି ତେଣୁ ବହୁତ ଦୁଃଖଦ ବିଷୟ ଇଏ ତାଙ୍କୁ ଆମେ ସମସ୍ତ ମେମ୍ବରମାନେ ବସି ଗୋଟେ କଥାବାର୍ତ୍ତା ହେଇ କିଛି ଆର୍ଥିକ ପ୍ରୋତ୍ସାହନ ଦେବା ପାଇଁ ନିଷ୍ପତ୍ତି ନେଇଥିଲୁ ଏବଂ ଆଜି ଆସିକି ତାଙ୍କ ଘରେ ପହଞ୍ଚୁ ଏବଂ ଆମେ ତାଙ୍କୁ ଯେହେତୁ ଆମେ ମିଡ଼ିଆରେ କାମ କରୁଛୁ ଆଉ ତାଙ୍କୁ ବି ପଚାରିଥିଲୁ କୌଣସି ସରକାରୀ ସାହାଯ୍ୟ ଆପଣମାନେ ପାଇଛନ୍ତି କି ନାହିଁ ସେ କହିଥିଲେ ଯେ କଲେକ୍ଟରଙ୍କ ପାଖକୁ କିଛି ମୁଁ ସାହାଯ୍ୟ ପାଇଥିଲି ତଥାପି ଆମେ ସ୍ଥାନୀୟ ପ୍ରଶାସନ ଆଉ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବୁ ଧ୍ରୁବ ବାବୁ କେମିତି ଗୋଟେ ସାହାଯ୍ୟ ସହାନୁଭୂତି ପାଇବେ ତାଙ୍କୁ ବହୁତ ଯୋଉ ଗରିବତ୍ୱ ଅଛି ଏ ସମୟରେ ଇନକମ୍ ହୋଲ୍ଡର ସିଏ ତାଙ୍କର ଆଉ ଇନକମ୍ ନାହିଁ ତାକୁ ସାହାଯ୍ୟ କରିବା ପାଇଁ ଗଭର୍ଣ୍ଣମେଣ୍ଟକୁ ଆମେ ସାର୍ ଆପଣ ମିଡ଼ିଆ ବନ୍ଧୁମାନେ ଦେଖୁଛନ୍ତି ତାଙ୍କର ଘର ଅବସ୍ଥା ବର୍ତ୍ତମାନ ଦେଖୁଛନ୍ତି ଆପଣ ତ ମାନେ ଏ ଘର ବିଷୟରେ କ'ଣ କହିବେ ଯୋଉ ଘର ଯୋଉଭଳି ଅବସ୍ଥାରେ ସେ ରହୁଛନ୍ତି ସରକାରର ଯୋଉ ପ୍ରୋତ୍ସାହନ ରାଶି ସେ ଘର ପାଇଁ ତାକୁ ଆମେ ସ୍ଥାନୀୟ ପ୍ରଶାସନ ସହିତ କଥା ହେବୁ ତାଙ୍କର ଯୋଉ ଲୋକାଲ ଅଥରିଟି ଅଛନ୍ତି ସରପଞ୍ଚ ସେ ଯିଏ ଘର ଦେଉଛନ୍ତି ତାଙ୍କୁ ତାଙ୍କ ସହିତ ଆମେ ବି କଥା ହେବୁ ଆମ ମିଡ଼ିଆ ବନ୍ଧୁମାନେ କଥା ହେଇକି ଆମେ କିଛି ଯତ୍କିଞ୍ଚି ସାହାଯ୍ୟ କରିବୁ ଯାହା ଗଭର୍ଣ୍ଣମେଣ୍ଟର ନିୟମ ଥିବ ସେ ଗଭର୍ଣ୍ଣମେଣ୍ଟ ନିୟମ ଅନୁସାରେ ତାଙ୍କୁ କିଛି ପ୍ରୋତ୍ସାହନ ଦେବା ପାଇଁ ଚେଷ୍ଟା କରିବୁ ରଞ୍ଜନ ବେହେରା ଧର୍ମଶାଳା ଡିଜିଟାଲ ମିଡ଼ିଆ ସଭାପତି ଆମେ ଆଜି ଆସି ପହଞ୍ଚିଥିଲୁ ଯେ କି କର୍କଟ ରୋଗରେ ପୀଡ଼ିତ ଥିଲେ ଧ୍ରୁବ ଭାଇ ଆମେ କିଛି ଦିନ ପୂର୍ବରୁ ଗଣମାଧ୍ୟମରେ ଦେଖିବାକୁ ପାଇଥିଲୁ ଭାଇ କର୍କଟ ରୋଗରେ ପୀଡ଼ିତ ଥିଲେ ଆମେ ସେ ଖବର ପାଇ ଆଜି ଆମେ ଆମ କିଛି ସାମ୍ବାଦିକ ବନ୍ଧୁମାନେ ଆମ ସ୍ୱଇଚ୍ଛାରେ ଆମ ଯାହା ଆମେ ଆମ ପାଇଲୁ ସ୍ୱଇଚ୍ଛାରେ ଆମେ ଅର୍ଥରାଶି କିଛି ଭାଇଙ୍କି ସାହାଯ୍ୟ କଲୁ ଏବଂ ଆମେ ମଧ୍ୟ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛୁ ଏବଂ ଆମେ ମଧ୍ୟ ଏଇ ମିଡ଼ିଆ ମାଧ୍ୟମରେ ରାଜ୍ୟ ସରକାରଙ୍କୁ ଜଣାଇବୁ ଏବଂ କିଭଳି ଭାବେ ଆମର ଧ୍ରୁବ ଭାଇ ସାହାଯ୍ୟ ପାଇବେ ରାଜ୍ୟ ସରକାରଠୁ ସେଥିପ୍ରତି ଆମେ ପ୍ରତିଶ୍ରୁତି ଦେଉଛୁ କାହିଁକିନା ଆପଣ ପରିଚୟ ଦେବେ ଯେ ମୋ ନାଁ ଶ୍ରୀ ଧ୍ରୁବାନନ୍ଦ ଦାସ କ୍ଷେତ୍ରପାଳ ଧର୍ମଶାଳା ନିର୍ବାଚନ ଆପଣଙ୍କ ବ୍ଲକଟା କୋଉଠି ବ୍ଲକ ଧର୍ମଶାଳା ଆମେ ଶୁଣିଛୁ ଆପଣଙ୍କର ବହୁତ ସମସ୍ୟା ହେଇଛି ଯୋଉ ସମସ୍ୟା ବିଷୟରେ ଟିକେ କହିବେ କି ସମସ୍ୟା ଆଜିକୁ 9 ମାସ ହେଲା ମୁଁ ରକ୍ତ କର୍କଟ ରୋଗରେ ପଡ଼ିଛି ମେଡ଼ିକାଲରୁ ଫେରି ଆସିଛି ଏବେ ଘରେ ଆସି ଅଛି ବହୁତ ସମସ୍ୟା ସମସ୍ୟା କଥା କହିଲେ ତ ସରିବନି ମୁଁ ମୋତେ ତ ରକ୍ତ କର୍କଟ ତାପରେ ବାପା ବୁଢ଼ା ବୁଢ଼ୀ ହେଇଗଲାଣି ଭାଇଟି ମାନସିକ ବିକାରଗ୍ରସ୍ତ ଛୋଟ ଛୁଆଟେ ଘର ଖଣ୍ଡେ ନାହିଁ ବହୁତ ସମସ୍ୟା ଆପଣ ପେଶାରେ କ'ଣ କରନ୍ତି ପେଶାରେ ମୁଁ ଜଣେ କଳାକାର ସବୁଆଡ଼େ ସାଂସ୍କୃତିକ ପ୍ରୋଗ୍ରାମ କରି ପେଟ ପୋଷେ ମୋ ପରିବାରକୁ ମଧ୍ୟ ମୁଁ ସେଥିରେ ପୋଷିଥାଏ ଆପଣଙ୍କର ଯେ ବିଧାୟକ ଅଛନ୍ତି ସେ ତାଙ୍କ ନାଁ କହିବେ କି ଆମ ବିଧାୟକ ବଳବନ୍ତ ରାୟ ସାରଙ୍କୁ ଆପଣ କିଛି ଜଣାଇଛନ୍ତି ଏ ବିଷୟରେ କିଛି ଜଣାଇବା ତ ଜଣେଇନି କିନ୍ତୁ ସରପଞ୍ଚ ମାଧ୍ୟମରେ ଜଣାଇବାକୁ ଚେଷ୍ଟା କରିଥିଲି ସେ ଏତେ ବୁଝିଲେନି ଯୋଉଟା ଜିଲ୍ଲା ପ୍ରଶାସନ ଏବଂ ବ୍ଲକ ତରଫରୁ ଆପଣଙ୍କୁ କୌଣସି ସହାୟତା ଏପର୍ଯ୍ୟନ୍ତ ମିଳିଲାଣି କି କଲେକ୍ଟର ଅଫିସରୁ ମୋତେ 15,000 ଟଙ୍କା କରାଇଥିଲେ ସୁକନ୍ୟା ଆମର ସୁକନ୍ୟା ଯୋଉ ଅଛି ଜାରକାର ଅଜୟ ସେ ଅଜୟ ନେଇକି ମୋତେ ସେଠି 15,000 ଟଙ୍କା କରାଇଥିଲା ତାପରେ ଆଶା ଦିଶା ଟିମ୍ ମୋତେ ସେଠି ନେଇଥିଲା ଏଇଭଳିଆ ରୋଗକୁ ଜିଲ୍ଲା ପ୍ରଶାସନ ତରଫରୁ ପ୍ରତିଦିନ ମେଡ଼ିସିନ ବାବଦକୁ କିଛି ଆର୍ଥିକ ସାହାଯ୍ୟ ମିଳେ ସେଥିପାଇଁ କିଛି ମିଳୁଛି କି ନାହିଁ କିଛି ମିଳୁନି କ'ଣ କହିବେ ଜିଲ୍ଲା ପ୍ରଶାସନକୁ ଏଥିପାଇଁ ଆପଣ କ'ଣ କହିବେ ଜିଲ୍ଲା ପ୍ରଶାସନକୁ ବର୍ତ୍ତମାନ ମୁଁ ଅନୁରୋଧ କରୁଛି ଯେ
ଆମ ପରିବାର ପ୍ରତି ଦୃଷ୍ଟି ଦେଲେ ମୁଁ ଟିକେ ଆରୋଗ୍ୟ ହୋଇପାରନ୍ତି ଏବଂ ମୋ ପରିବାର। ଯାଜପୁରରୁ ଶଙ୍କର ସେଠୀଙ୍କ ରିପୋର୍ଟ, ସମ ଲାଇଭ।